ଏବଂ ତାହା ହିଁ ଆମର ପ୍ରାୟୋରିଟି। ତ ଯେତେବେଳେ ପର୍ଯ୍ୟଟକମାନଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ ଯେ ଆମେ ବି ଯିବୁ ବିଦେଶ ପରିଭ୍ରମଣ କରିକିରି ଆସିବୁ, କିନ୍ତୁ କୌଣସି କାରଣବଶତଃ ତାକୁ ସେମାନେ ସାକାର କରିପାରନ୍ତି ନାହିଁ, ତ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ OTDC ପକ୍ଷରୁ ଆଜି ଗ୍ଲୋବାଲର ଉନ୍ମୋଚନ କରାଯାଇଛି, ଯେଉଁ ପ୍ୟାକେଜ୍ରେ କି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଥାଇଲାଣ୍ଡ, ମାଲେସିଆ, ସିଙ୍ଗାପୁର, ଇଣ୍ଡୋନେସିଆ ଏବଂ ଦୁବାଇ ଯାଇକରି ଭ୍ରମଣ କରିକି ଆସିପାରିବେ ଏବଂ ତାଙ୍କର ଭିସା ପ୍ରୋସେସିଂ କୁହନ୍ତୁ ବା ତାଙ୍କର ଟ୍ରାଭେଲ ଇନ୍ସୁରାନ୍ସ କୁହନ୍ତୁ ବା ତାଙ୍କର ଆକୋମୋଡେସନ, ଟ୍ରାନ୍ସପୋର୍ଟେସନ, ଏୟାର ଟିକେଟିଂ ସବୁ ଦାୟିତ୍ୱ OTDC ବହନ କରିବ ଏବଂ ତାଙ୍କୁ ଯେମିତି ପ୍ରପର ହସ୍ପିଟାଲିଟି ପ୍ରୋଭାଇଡ଼ କରାଯିବ ତା ଉପରେ OTDC ନିହାତି ଭାବରେ ଗୁରୁତ୍ୱ ଦେବ। ଏବଂ ମୁଁ ଭାବୁଛି ଯେଉଁ ସ୍ୱପ୍ନ ଥିଲା ପର୍ଯ୍ୟଟକମାନଙ୍କ ମଧ୍ୟରେ ବିଦେଶ ପରିଭ୍ରମଣର, ତାକୁ ସାକାର କରିବା ପାଇଁ OTDC ତାଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ ଅନ୍ୟ ଟୁର୍ ଅପରେଟର ଯେଉଁମାନେ ବି ଅପରେଟ୍ କରୁଛନ୍ତି, ଯେତେବେଳେ ଆମର ଗୋଟେ କିଛି ସେମିତିଆ କଣ୍ଡିସନ୍ ଆସେ ଏବଂ ଆମକୁ ଟୁର୍ ଡ୍ରପ୍ କରିବା ପାଇଁ ପଡ଼େ, ହଠାତ୍ କ୍ୟାନସଲେସନ୍ର ଗୋଟେ ମାନେ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଯାଏ, ସେହି ସମୟରେ କ'ଣ ହୁଏ ନା ଆମେ ରିଫଣ୍ଡ ପାଇଲା ବେଳକୁ ବହୁତ ସମୟ ଲାଗିଯାଇଥାଏ। କିନ୍ତୁ OTDC ଏୟାରଲାଇନ୍ସର ଯେତିକି ଫେୟାର୍, ବେସିକ୍ ଫେୟାର୍, ତାକୁ କ୍ୟାନସଲେସନ୍ ଫିସ୍କୁ ଛାଡ଼ିଦେଲେ ବାକି ଆପଣ ଆମାଉଣ୍ଟଟା ଇମିଡ଼ିଏଟ୍ ପାଇପାରିବେ। ଏବଂ ଆପଣଙ୍କର ଯେମିତି ଭିସା ପ୍ରୋସେସିଂ କୁହନ୍ତୁ ବା ଏୟାର ଟିକେଟିଂ କୁହନ୍ତୁ ଏବଂ ଟ୍ୱିନ୍ ସେୟାରିଂ ବେସିସ୍ରେ ରୁମ୍ କୁହନ୍ତୁ ଏବଂ ଟ୍ରାନ୍ସପୋର୍ଟେସନ୍ କୁହନ୍ତୁ, ଏସବୁ ଫ୍ୟାସିଲିଟି, ଏଣ୍ଟ୍ରି ଫିସ୍ କୁହନ୍ତୁ, ବିଭିନ୍ନ ସାଇଟ୍ ସିନ୍ ଜାଗାରେ ଆପଣଙ୍କର ଏଣ୍ଟ୍ରି ଫିସ୍ ଲାଗେ, ଏସବୁ ଜିନିଷ ଆପଣଙ୍କୁ ୱାନ୍ସ ପେମେଣ୍ଟ କଲେ ମାନେ ଆଉ କିଛି ଦେବା ପାଇଁ ପଡ଼ିବ ନାହିଁ, ସବୁ ଏଣ୍ଡ ଟୁ ଏଣ୍ଡ ଫ୍ୟାସିଲିଟି OTDC ହିଁ ପ୍ରୋଭାଇଡ଼ କରିବ। ସମଲେଶ୍ୱରୀ ମନ୍ଦିର ଆପଣ ଯେମିତି ଜାଣିଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାଆ ସମଲେଶ୍ୱରୀ। ଓଡ଼ିଶାରେ ବିଭିନ୍ନ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଆରମ୍ଭ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରିସେଣ୍ଟଲି ସମଲେଶ୍ୱରୀ ମନ୍ଦିର ଭିଜିଟ୍ କରିଥିଲେ ଏବଂ କେମିତି ଅପଗ୍ରେଡ଼ ହୋଇପାରିବ ଏବଂ ବିଶ୍ୱସ୍ତରରେ ସମଲେଶ୍ୱରୀ ମନ୍ଦିର କେମିତି ଗୋଟେ ପରିଚୟ ସୃଷ୍ଟି କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ସେହି ଦିଗରେ ଆମର ଗୋଟିଏ ଛୋଟିଆ ପଦକ୍ଷେପ ନେଇଛୁ ଯେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ସମଲେଶ୍ୱରୀ ମାଆଙ୍କର କାହାଣୀ ଉପରେ ଏବଂ ସେ ଆଧ୍ୟାତ୍ମିକ ବିଚାରଧାରା ଉପରେ ପରିବେଶିତ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ଆମର ବହୁତ ଶୀଘ୍ର, ମୁଁ ଭାବୁଛି ବହୁତ ଅଳ୍ପ ଦିନ ମଧ୍ୟରେ ସେଠାରେ ଆରମ୍ଭ କରାଯିବ OTDC ପକ୍ଷରୁ। ପ୍ରୋଜେକ୍ଟ କଷ୍ଟ ଅଛି ଆରାଉଣ୍ଡ 8 କ୍ରୋର୍ ଏବଂ ଟ୍ରାଇକଲର କମ୍ପାନୀ ଯିଏକି ଆମର କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ କରୁଛନ୍ତି ସେଇମାନେ ହିଁ କରିବେ। ଆମେ ଟ୍ରାଏଲ୍ କରୁଛୁ ଯେ ଓଡ଼ିଆ ଏବଂ ସମ୍ବଲପୁରୀ ଭାଷା ତ ନିଶ୍ଚିତ ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋରେ ରହିବ, କିନ୍ତୁ ତା ଛଡ଼ା ଯଦି ବିଦେଶୀ ପର୍ଯ୍ୟଟକ ଆସିଲେ ବା ଓଡ଼ିଶା ବାହାରୁ ପର୍ଯ୍ୟଟକ ଆସିଲେ ହିନ୍ଦୀ ବା ଇଂଲିଶରେ ମଧ୍ୟ କରିବା ପାଇଁ ତାକୁ ଆମେ ଚେଷ୍ଟା କରିବୁ।